ବାଲେଶ୍ୱର ଜିଲ୍ଲା ରୂପସା ଥାନା ଆଙ୍କ ଗ୍ରାମର ଗୌରହରି ରାଉତ ଓ ଦମୟନ୍ତୀ ରାଉତଙ୍କ ଏକମାତ୍ର କନ୍ୟା ରତ୍ନମାଳାକୁ ଅପହରଣ କରାଯାଇଥିବା ଘଟଣାରେ ରୂପସା ପୁଲିସ ଓ ଜିଲ୍ଲା ପୁଲିସର ସମସ୍ତ କର୍ମକର୍ତ୍ତା ଦୀର୍ଘ 8 ମାସ ଧରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ରହିବା ସହ ଆସାମୀଙ୍କୁ ଘଣ୍ଟ ଘୋଡ଼ାଇବା ଓ ଏପରିକି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶକୁ ରୂପସା ପୁଲିସ ଅବମାନନା ବାବଦରେ କଂଗ୍ରେସ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ନିଖୋଜ ଝିଅକୁ 15 ଦିନ ମଧ୍ୟରେ ଠାବ କରିବା ନତୁବା ଅବିଳମ୍ବେ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଏହି କେସ୍ର ତଦନ୍ତ ଦାୟିତ୍ୱ ଦେବାକୁ କଂଗ୍ରେସ ନେତା ସଞ୍ଜୀବ ଗିରି ଦାବି କରିଥିଲେ। ରୂପସାର ଆଙ୍କ ପଞ୍ଚାୟତର 8 ମାସ ତଳେ ଅପହରଣ କରାଯାଇଥିବା ଏକ 25 ବର୍ଷ ଝିଅ, ଯାହାର କି 8 ମାସ ଧରି ପୁଲିସ କୌଣସି କାର୍ଯ୍ୟ ତାଙ୍କ ମାଆ ବାପ ମା ଏଫଆଇଆର ଦେଲା ପରେ 21 ତାଙ୍କର ଗାଁ ସିଙ୍ଗଲା ଥାନା ଅଧୀନସ୍ଥ ରାୟପୁର ଗ୍ରାମରେ ଧରାପଡ଼ି ସ୍ୱୀକାର କଲାପରେ ଗ୍ରାମବାସୀମାନେ ମଧ୍ୟ ଲିଖିତ ତାକୁ ଗିରଫ କରିବା ପାଇଁ କହିଲା ପରେ ମଧ୍ୟ ରୂପସା ପୁଲିସ ରୂପସାର ଥାନାଧିକାରୀ କୌଣସି କର୍ଣ୍ଣପାତ ନ କରିବା ଏବଂ 8 ମାସ ପରେ ଭିତରେ ହାଇକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ନ କରିବା ଏବଂ ଝିଅଟି ବଞ୍ଚିଛି କି ମରିଛି କେଉଁ ଅବସ୍ଥାରେ ଅଛି ତାର କୌଣସି ବିହିତ ପଦକ୍ଷେପ ନ ନେବା ବିରୁଦ୍ଧରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆମେ ଏଥିରେ ରୂପସା ପୁଲିସ ଏବଂ ସମସ୍ତଙ୍କୁ ପ୍ରଶାସନକୁ ଦାବି କରୁଛୁ ତୁରନ୍ତ ରୂପସା ଥାନାଧିକାରୀ ଯିଏ ନାରୀ ସୁରକ୍ଷା ନାରୀ ଚାଲାଣକାରୀ ରାକେଟ୍ ଯାହା ଚାଲିଛି ରୂପସା ଏବଂ ଠୁ ନେଇକି ବସ୍ତା ସେହି ଅଞ୍ଚଳରେ ବିଜେଡ଼ି ନେତାଙ୍କର ବିଜେଡ଼ି ଦଳ ନେତାଙ୍କର ପ୍ରଶାସନରେ ତାକୁ ତୁରନ୍ତ ପର୍ଦ୍ଦାଫାସ କରିବା ଆବଶ୍ୟକ ଏବଂ ତୁରନ୍ତ ରୂପସା ଥାନାଧିକାରୀଙ୍କୁ ବଦଳି କରିବା ଆବଶ୍ୟକ ଏବଂ ଯଦି 15 ଦିନ ଭିତରେ ଜିଲ୍ଲା ପ୍ରଶାସନ ଏ ଭିତରେ ପଦକ୍ଷେପ ନେଇ ଜିଲ୍ଲା ଏସ୍ପି ଯଦି ଝିଅଟିର ହୁଏରବୋର୍ଡ଼ସ୍ ଭିତରେ ଟ୍ରେସ୍ ଆଉଟ୍ ନ କରିପାରନ୍ତି ଏବଂ କୌଣସି ସଠିକ୍ ତଥ୍ୟ ନ ଦେଇପାରନ୍ତି ତେବେ 15 ଦିନ ପରେ କଂଗ୍ରେସ ତରଫରୁ ବାପା ମାଆଙ୍କୁ ନେଇ ଝିଅର ବାପା ମାଆଙ୍କୁ ନେଇ ଜିଲ୍ଲା ପ୍ରଶାସନ ଏସ୍ପିଙ୍କ ଅଫିସ୍ ସମ୍ମୁଖରେ ଧାରଣା ଦିଆଯିବ। ଏସ୍ପିଙ୍କୁ ସେ ବାରମ୍ବାର ଜଣାଇଛନ୍ତି, ଡିଜି ଜଣାଇଛନ୍ତି, ହାଇକୋର୍ଟ କରିଛନ୍ତି, ସବୁ ଜଣାଇଛନ୍ତି। 8 ମାସ ଗଲାଣି, 8 ମାସ ଭିତରେ ମାନେ କୌଣସି ପୁରା ସମ୍ପୂର୍ଣ୍ଣ ଏଇଟା ସମ୍ପୂର୍ଣ୍ଣ ବିଜେଡ଼ି ଦଳର ପ୍ରଶାସନରେ ଚାଲିଛି। ବିଜେଡ଼ି ଦଳ ସେଠି ଗୋଟେ ନାରୀ ସୁରକ୍ଷା ନାଁରେ ନାରୀ ନିର୍ଯାତନା ଜନତା ପାଲଟି ଯାଇଛି। ଅନ୍ୟପକ୍ଷରେ ଅପହୃତା ଝିଅର ମା ଏହା କୌଣସି ପ୍ରେମ ସମ୍ପର୍କ ନୁହେଁ, ଝିଅ ଘରୁ ଟଙ୍କା ନେଇ ନିଜ ଭାଇ ଦୋକାନକୁ ଯାଉଥିବା ରାସ୍ତାରେ ତାକୁ ଅପହରଣ କରାଯାଇଥିବା ପ୍ରକାଶ କରିବା ସହ ନିଖୋଜ ଝିଅର ସନ୍ଧାନ ନେବାକୁ ସେ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ମୋ ଝିଅ 5:30 ବେଳେ ତା ଭାଇ ଦୋକାନରୁ ଫୋନ୍ କଲା ଯେ ଆମ ଦୋକାନ ଅଛି, ମା ପାର୍ଟି ପେମେଣ୍ଟ ନେବ 3500 ଟଙ୍କା ଦିଅ। ମୁଁ ତାକୁ 3500 ଟଙ୍କା ଗୁଣିକି ଦେନି, ମୁଁ ଆରତି କରୁଥିନି। ତାପରେ ସିଏ ଯାଇ ପ୍ରତ୍ୟେକ ଥର ବି ନେଇକି ଯାଇ ଏମିତି 8 ଦିନ 4 ଦିନ ଭାଇ ଫୋନ୍ କଲେ ମୁଁ ବି ନିଏ, ମୋତେ ସୁବିଧା ହେଇଯାଏ ମୁଁ ନେଇଯାଏ, ସିଏ ନେଇଯାଏ 2 କିଲୋମିଟର ଆମ ଦୋକାନଟା 2 କିଲୋମିଟର। ଆଉ ଫୋନ୍ କଲା, କଲା ପରେ ମୁଁ ପଇସା ଦେନି, ନେଇକି ଗଲା, ମୁଁ ଆରତି କରିଥାଏ। ତାପରେ ତା ଭାଇ 5-10 ମିନିଟ୍ ପର୍ଯ୍ୟନ୍ତ ଫୋନ୍ କଲା, ମା ପାର୍ଟି ଠିଆ ହେଇଛି ଆଉ ପଇସା ଆଣିଲ ନା, ମୁଁ କହିଲି ମୁଁ ଛୁଆକୁ ପଠେଇ ଦେଇଛି ନା କାଇଁ ପହଞ୍ଚିନି, ତ ମୁଁ କହିନି ହଁ ପହଞ୍ଚିଯିବ ସିଏ। ତାପରେ ପୁଣି ଆବେଳେ ଫୋନ୍ କଲା ନା ଆସିନି, ଯେତେବେଳେ 20 ମିନିଟ୍ ହେଇଗଲା ମୁଁ ଦୌଡ଼ିକି ଗଲି, ଦୌଡ଼ିକି ଗଲା ପରେ ପୁଆଉ ନାହିଁ ସେଠି। ତାପରେ ରିଟର୍ନ ଆସିଲା, କହିଲା ମୋ ପାଖକୁ ଗୋଟେ ମିସ୍ କଲ୍ ଆସିଲା ଯେ ତୁମ ଭଉଣୀକି କିଏ ଉଠି ନେଇଗଲା। ତାପରେ ମୁଁ ଦୌଡ଼ିଲି, ବହୁତ ବାଟେ ଦୌଡ଼ିଲି, ଦୌଡ଼ିଲି କାନ୍ଦିଲି। ତାପରେ ମୁଁ କିଛି ସନ୍ଧାନ ପାଇଲିନି, ଆମେ ସେଦିନ ସେମିତି ଖୋଜି ଖୋଜା ରହିଲୁ। ତା'ପର ଦିନକୁ ଯାଇକି ଆମେ ଥାନାରେ ବଡ଼ବାବୁଙ୍କୁ ଲେଖିକି ଗୋଟେ ଦେଲୁ, ନେଲେନି ଆଉ। ଆମେ ବହୁତ କାନ୍ଦାକୁନ୍ଦି କରି ରହିଲୁ। ତାପରେ ବସ୍ତା ଗଲୁ, ବସ୍ତାରେ ସାର୍ଙ୍କୁ ଜଣାଇଲୁ, ସାର୍ ସେମିତି ସିଏ ଥାନାକୁ ଫୋନ୍ କଲେ ଯେ ତା ମା ଆସୁଛନ୍ତି, କାନ୍ଦାକୁନ୍ଦି କରୁଛନ୍ତି, ତୁମେ ଦରଖାସ୍ତ କାହିଁକି ନେଉନ କାହିଁକି ରିପୋର୍ଟ। ତାପରେ ଆସିଲା ପରେ ନେଲେ, ନେଲା ପରେ ଆଉ ମୁଁ ସେଠୁ ଆସିଲି। ଆସିଲା ପରେ ତାପରେ ପୁଅ କା ଏମିତି ଖୋଜାଖୋଜି କରୁଥାନ୍ତି, ଆମ ଘର ତ 3-4 ଜଣ ଲୋକ ଝିଅକୁ ଲଗିକି, ଆଉ ଖୋଜିବା ପାଇଁ କିଏ ଅଛି। ଆଉ ବନ୍ଧୁବାନ୍ଧବକୁ ସବୁ ଜଣାଇଦେଲୁ ଯେ ଝିଅ ମିଳୁନି ଏମିତିକା କଥା, ନା ପିଲା କାର୍ଡ଼ ଗଲା, ସମସ୍ତେ ବ୍ୟସ୍ତ ହେଲେ। ତାପରେ ଥାନାରେ ଜଣାଇଲୁ, ଥାନାରେ ଜଣାଇଲା ପରେ ସିଏ ବି କିଛି ଶୁଣିଲେନି। ତାପରେ ପୁଅ ସ୍ୱାମୀ ଯାଉଥାନ୍ତି, ମୁଁ ବି ଯାଉଥାଏ। ଏବେ ମୁଁ କଂଗ୍ରେସର ସାହାଯ୍ୟ ନେଇଛି, ମୁଁ ଭାବୁଛି ମୋ ଝିଅ ମିଳୁ, ନ୍ୟାୟ ମିଳୁ ମୋତେ, ମୋ ଝିଅ ଯେଇଠି ଅଛି ବି ମୃତ କି ଜୀବିତ ମୁଁ ଚାହୁଁଛି ଜାଣିବା ପାଇଁ ମୋ ଝିଅ ମିଳୁ।